ଡିଜିଟାଲ ଡାଟାରୁ ଖୋଲିବ କି ଅର୍ଚ୍ଚନା ନାଗଭାସ? ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍ରୁ ଖୋଲିବ କି ଅର୍ଚ୍ଚନା କେଳେଙ୍କାରୀର କୁପର? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିବ କି ପାୱାରଫୁଲଙ୍କ ସମ୍ପୃକ୍ତିର ବଡ଼ ପ୍ରମାଣ? କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖିବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବି ଆପଣମାନେ। ତଥ୍ୟ ଦେବାକୁ କୋର୍ଟ ଦେଲେ ନିର୍ଦ୍ଦେଶ, କେଉଁଠି ଅଛି ଅର୍ଚ୍ଚନାଙ୍କ ଏକ୍ସକ୍ଲୁସିଭ ତଥ୍ୟ? ସୁରକ୍ଷିତ ଅଛି ତ ଭିଡିଓ ଓ ହ୍ୱାଟ୍ସଆପ୍ ଚାଟ୍? ଫରେନ୍ସିକ୍କୁ ଯିବା ପୂର୍ବରୁ ଟ୍ୟାମ୍ପରିଂ ହୋଇନାହିଁ ତ ଡିଜିଟାଲ ଏଭିଡେନ୍ସ? ଅର୍ଚ୍ଚନାଙ୍କଠାରୁ ଚାରୋଟି ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ ପେନ୍ଡ୍ରାଇଭ୍ ଜବତ କରିଥିଲା କମିଶନରେଟ୍ ପୁଲିସ। ତେବେ ଅର୍ଚ୍ଚନା ଗିରଫର 15 ଦିନ ପରେ ଜଗବନ୍ଧୁକୁ ଗିରଫ କରି ତାଠାରୁ ଚାରୋଟି ମୋବାଇଲ ଓ ଦୁଇଟି ଲ୍ୟାପଟପ୍ ଜବତ କରିବା ସନ୍ଦେହ ବଢ଼ାଉଛି। ଏହାରି ଭିତରେ ଇଡିକୁ ସମସ୍ତ ଡିଜିଟାଲ ତଥ୍ୟ ଦେବାକୁ ଷ୍ଟେଟ୍ ଫରେନ୍ସିକ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାଇବର ଏକ୍ସପର୍ଟଙ୍କ ମତ, ଯୋଜନାବଦ୍ଧ ଭାବେ ଡିଲିଟ୍ ହୋଇଥିଲେ ରିକଭରି କରିବା କଷ୍ଟ ହେବ। ଧରନ୍ତୁ ମୋବାଇଲ୍ରୁ ଗୋଟେ ଡାଟା ଉଡ଼ିଗଲା, ତାହେଲେ ସିଏ ଗୋଟେ ମୋବାଇଲ୍ର ଗୋଟେ ଜାଗାରେ ଯାଇକି ଷ୍ଟୋର୍ ହେଇକି ଥାଏ। ଯେମିତି ଆମେ କମ୍ପ୍ୟୁଟର୍ରେ ଗୋଟେ ରିସାଇକଲ୍ ବିନ୍ ଥାଏ ବା ଟ୍ରାସ୍ ଥାଏ, ସେଠି ସେମିତି ଷ୍ଟୋରେଜ୍ ହେଇକି ଥାଏ। ତାପରେ କ'ଣ ହୁଏ ନା, ଆମେ ରିକଭର୍ ସେ ସଫ୍ଟୱେର୍ ଲଗାଇଲେ ରିକଭର୍ ହେଇଯାଏ। କିନ୍ତୁ ଯଦି ସେଇ ଜାଗାରେ ମାନେ ଥରେ ଡିଲିଟ୍ ହେଲା ପରେ ଯଦି ସେ ଜାଗାରେ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ବା ଆଉ କିଛି ଡାଟା ଲୋଡ଼୍ ହେଇଯାଏ, ତାହେଲେ ତାର ଚାନ୍ସ କମ୍ ଥାଏ ରିକଭରି ପାଇଁ। ସେଭଳି ଗୁରୁବାର ତୃତୀୟ ଦିନରେ ଅର୍ଚ୍ଚନାଙ୍କୁ ଇଡି ଅଫିସରେ ଚାଲିଛି ମାରାଥନ ଜେରା। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାରର ଖୋଳତାଳ ଭିତରେ ଦ୍ୱିତୀୟ ଥର ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଆଲିସନ ଘର କରିଥିବା କଣ୍ଟ୍ରାକ୍ଟର ପବିତ୍ର ପାତ୍ର। ଉଭୟଙ୍କୁ ମୁହାମୁହିଁ ଜେରା କରିଛି ଇଡି। 2000-2021 ଭିତରେ ଘର କାମ ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ସେ ସ୍ୱୀକାର କରିଛନ୍ତି। ଏ ଟଙ୍କା କେଉଁଠୁ ଆସିଛି ସେ ନେଇ ଖୋଳତାଳ କରୁଛି ଇଡି। ତେବେ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନଥିବା ଇଡି ସୂତ୍ରରୁ ସୂଚନା ମିଳିଛି। ଆସନ୍ତା 13 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ସେଦିନ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।